ନମସ୍କାର। ଆଜି ଆମେ ଦେଖିବା କି ପ୍ରୋଜେକ୍ଟର ଯେଉଁ ଦେଖୁଛନ୍ତି ମଣିଷ ହୃଦୟରେ ଶୈତାନ କିପରି କାମ କରୁଛି। ଯେ ସମୟରେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସେ ସମୟରେ ଆପଣମାନେ ଜାଣିପାରିବେ ମୋ ଭିତରେ ଶୈତାନ କିପରି କାମ କରୁଛି। ଯେପରି ଗୋଟେ ଚଦମା ବେଶ ଧରିକି ଜଣେ ଲୋକ କାମ କଲାପରି ଶୈତାନ ଆମ ହୃଦୟରେ ଗୋଟେ ଚଦମା ବେଶ ଧାରଣ କରିକି କିପରି ଟକୁଛି ସେ ବିଷୟରେ ଆଜି ଆମେ ବାଇବେଲ ଦ୍ୱାରା ଦେଖିବା। ଯେଉଁ ସମୟରେ ଆପଣମାନେ ଏକ ସ୍କ୍ରିନ୍ ଦେଖୁଛନ୍ତି ଯେପରି ବାଇବେଲରେ ଲେଖାହେଇଛି ରୋମିଓ ପୁସ୍ତକ 5:12 ସ୍କ୍ରିନ୍ରେ ଲେଖାହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା ଯେଣୁ ସମସ୍ତେ ତ ପାପ କଲେ। ବାଇବେଲରେ ଲେଖାହେଇଛି କି ଜଣେ ଲୋକ ସେ ହେଉଛନ୍ତି ଆଦମ। ଆଜି ଜଗତରେ ସମସ୍ତଙ୍କ ହୃଦୟରେ ପାପ ପ୍ରବେଶ କଲା ଆଉ ସେଥିପାଇଁ ଆଜି ମାନବ ଜଗତ ଆଜି ସମସ୍ତ ଲୋକମାନେ ପାପ କାମ କରୁଛନ୍ତି। ଯେଉଁ ସମୟରେ ଆମେ ଦେଖୁଛୁ ଅନେକ ଜାଗାରେ ଚର୍ଚ୍ଚରେ କି ଅନେକ ଧର୍ମ ଅନୁଷ୍ଠାନ ଗୁଡ଼ିକରେ ଶିକ୍ଷା ଦିଆଯାଉଛି କି ଭଲ କାମ କର ଆଉ ବ୍ୟବସ୍ଥା ପାଳନ କର, କିଏ ମଧ୍ୟ କହୁନାହାନ୍ତି ଖରାପ କାମ କର ବୋଲି, ସମସ୍ତଙ୍କର ଗୋଟେ ହିଁ ସ୍ୱର ଭଲ କାମ କର ତେବେ ତୁମମାନେ ଉତ୍ତମ ଲୋକ ହେଇପାରିବ। ଆପଣମାନେ ଜାଣିଛନ୍ତି ଅନେକ ଲୋକମାନେ ମଧ୍ୟ ସେମାନେ ଚିନ୍ତା କରନ୍ତି କି ମୁଁ ମଧ୍ୟ ଚିନ୍ତା କରୁଥିଲି ନିଶ୍ଚିତ ଭାବରେ ମୋ ଜୀବନରେ ମୁଁ କିଛି ନା କିଛି ଉତ୍ତମ କର୍ମ କରିବି, ସେଥିପାଇଁ ଚେଷ୍ଟା କଲି ଭଲ କାମ କରିବା ପାଇଁ। ତ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଏ ଜାଗାରେ ଶୈତାନ ଅଛି, ମଝିରେ ଗୋଟେ ଭଲ ମନ୍ଦର ପଡ଼ ଅଛି ଆଉ ଶେଷରେ ସେ ଜାଗାରେ ଅଛି କି ଗୋଟେ ଦୂତର ଚିହ୍ନ ଅଛି ଆଉ ଗୋଟେ ଶୈତାନର ଚିହ୍ନ ଅଛି। ଆପଣମାନେ ଏ ସ୍କ୍ରିନ୍କୁ ଏ ପିକ୍ଚର୍କୁ ଦେଖୁଥିବେ, ଏ ପିକ୍ଚର୍ରେ କ'ଣ ଦେଖାଉଛି ମୁଁ ଏ ପିକ୍ଚର୍ ମାଧ୍ୟମରେ ଆଜି ମୁଁ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚାହେଁ କି ମଣିଷର ହୃଦୟରେ କିପରି ଶୈତାନ କାମ କରୁଛି ବା ମଣିଷର ହୃଦୟରେ କିଏ କାମ କରୁଛି ଆଜି ଆମେ ଏ ପିକ୍ଚର୍ ମାଧ୍ୟମରେ ଦେଖିବା। ଯେଉଁ ସମୟରେ ଲୋକମାନେ ଚର୍ଚ୍ଚ ଯାଆନ୍ତି, ଯେଉଁ ସମୟରେ ଲୋକମାନେ ଉତ୍ତମ କର୍ମ କରନ୍ତି ସେମାନେ କ'ଣ ଚିନ୍ତା କରନ୍ତି ଆଜି ଆପଣମାନେ ନିଜକୁ ପଚାରନ୍ତୁ। ଯେଉଁ ସମୟରେ ଆପଣମାନେ ଉତ୍ତମ କର୍ମ କରନ୍ତି ବା ଉପବାସ କରନ୍ତି, ବାଇବଲ ପଢ଼ନ୍ତି କି ଅନ୍ୟକୁ ସାହାଯ୍ୟ କରନ୍ତି ବା ଗରିବ ଲୋକମାନଙ୍କୁ ଦାନ ଦିଅନ୍ତି ସେହି ସମୟରେ କ'ଣ ଚିନ୍ତା ଆସୁଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ମୁଁ ଭଲ କାମ କରୁଛି ଆଉ ସମାଜ ସାମ୍ନାରେ ଲୋକମାନେ ବି କହନ୍ତି କି ଲୋକମାନେ ବି ଆମମାନଙ୍କୁ ଦେଖିକି କି ଆମମାନଙ୍କର କର୍ମକୁ ଦେଖିକି କହନ୍ତି କି ଭଲ ଲୋକ। ଆପଣମାନେ ଜାଣିଥିବେ ସେ ଲୋକ ବହୁତ ଭଲ ଥିଲା କି ଆପଣମାନେ ଜାଣିଥିବେ ଯେଉଁ ସମୟରେ ସେମାନେ ମରିଯାଆନ୍ତି ଆଉ ଲୋକମାନେ କଥା ହୁଅନ୍ତି ସେ ଆଜ୍ଞା ବହୁତ ଭଲ ଲୋକ ଥିଲା, ସେ ଆଜ୍ଞା ଅନେକ ଲୋକମାନଙ୍କୁ ସାହାଯ୍ୟ କଲା, ସେ ଆଜ୍ଞା ବହୁତ ଭଲ କାମ କରୁଥିଲା। ମୁଁ ଜୀବନରେ ଜଣେ ଲୋକଙ୍କୁ ଭେଟିଲି, ଗୋଟେ ଦିନେ ମୁଁ ୱାଇଜାଗ୍ ଯାଇଥିଲି, ସେ ୱାଇଜାଗ୍ରେ ଗୋଟେ ଲୋକଙ୍କୁ ଭେଟିଲି ଯିଏକି 15 ଧରିକି ସେ ଭିକାରୀମାନଙ୍କୁ ଡେଲି ତାଙ୍କ ସ୍ତ୍ରୀ ରୁଟି ବା ଜଳଖିଆ ସେ ପ୍ରିପେୟାର କରନ୍ତି ଆଉ ସେ ସକାଳେ 15 କି 20 ଭିକାରୀମାନଙ୍କୁ ଡେଲି 15 ହେଲାଣି ସେ ବ୍ରେକଫାଷ୍ଟ ଦିଅନ୍ତି। ତ ମୁଁ ଗୋଟେ ଦିନ ମୁଁ ସେ ସମାନ ଜାଗାରେ ମୁଁ ଠିଆ ହେଇଥିଲି ଆଉ ସେ ଲୋକଙ୍କୁ ଦେଖୁଥିଲି ଆଉ ମୁଁ ପଚାରିଲି ଆଜ୍ଞା ଆଉ ଆପଣ ଯେଉଁ କାମ କରୁଛନ୍ତି ବେଶୀ ଭଲ କାମ, ସେ ମୁଁ ତ ଦେଖିକି ବହୁତ ଖୁସି ହେଇଗଲା ଆଉ କହିଲା ମୋ ସହିତ ଟିକେ ଚାଲ ଯିବା ବୁଲିବାକୁ, ଆଉ ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ମୁଁ ଦେବାର ଅଛି ତ ମୋ ସହିତ ଆସିବ କି। ମୁଁ କହିଲି ହଉ ଠିକ୍ ଅଛି ଚାଲ ଯିବା। ସେ ସମୟରେ ମୁଁ ତାଙ୍କ ପଛରେ ବସିଲି ଆଉ ସେ ସ୍କୁଟି ଚଲାଉଥିଲେ ଆଉ ସାମ୍ନାରେ କିଛି ଖାଦ୍ୟ ଥିଲା, ସେ ମୋତେ କହୁଥିଲା ଦେଖ ଏଇଟା ଆମର ଉତ୍ତମ କର୍ମ। ମୁଁ ଯେତେବେଳେ ସେ ଆଜ୍ଞା ସହିତ କଥା ହେଉଥିଲି ସେ ତାର ଷ୍ଟୋରିକୁ କହିବାକୁ ଲାଗିଲା, ମୋ ଜୀବନରେ ଗୋଟେ ପ୍ରଫେସର ଥିଲି, ମୋ ସ୍ତ୍ରୀ ମଧ୍ୟ ଗୋଟେ ସ୍କୁଲରେ ଟିଚର୍ ଥିଲେ, କିନ୍ତୁ ଯେଉଁ ସମୟରେ ଆମେ ରିଟାୟାର୍ଡ଼ ହୋଇଗଲୁ ସେ ସମୟଠାରୁ ଆମେ ନିଷ୍ପତ୍ତି ନେଲୁ କି ଡେଲି ଆମମାନଙ୍କର ପେନ୍ସନ୍ରୁ କି ଆମମାନଙ୍କର ଦରମାରୁ ଆମେ କିଛି ନା କିଛି ଭିକାରୀମାନଙ୍କୁ ଖାଇବାକୁ ଦେବା ଆଉ ଆମମାନେ ହୃଦୟକୁ ଆମେ ସାନ୍ତ୍ୱନା ପାଇବୁ। ସେ ଏଇ ପ୍ରକାର ଚିନ୍ତା କରିକି ସେ 15 ଧରିକି ସେ ଭିକାରୀମାନଙ୍କୁ ଖାଇବାକୁ ଦେଉଛି। ଯେଉଁ ସମୟରେ ଏ ବିଷୟକୁ ଦେଖୁଥିଲି ସେ ଲୋକ ଯେତେବେଳେ ଏ ବିଷୟକୁ ମଧ୍ୟ ନିଜ ବିଷୟରେ ଚିନ୍ତା କରୁଥିଲା ସେ କହିଲା ଦେଖେ ଏଇଟା ହିଁ ମୋର ଉତ୍ତମ କର୍ମ ବୋଲି କହିଲା। କିନ୍ତୁ ମୁଁ ଯେଉଁ ସମୟରେ ସେ ଲୋକର ଜୀବନକୁ ଦେଖିଲି କାହିଁକି ସେ ପ୍ରକାର କରୁଛି, କାହିଁକି ତା ହୃଦୟ ଭିତରେ ଏ ପ୍ରକାର କର୍ମ କରୁଛି, ଯେଉଁ ସମୟରେ ଆମେ ଏ କାମକୁ ଦେଖିବା ସେ ସମୟରେ ଲୋକମାନେ କ'ଣ ବୋଲି କହିବେ, ଓ ବଢ଼ିଆ ଭଲ ସାର ଇଏ ଭଲ ଆଜ୍ଞା ଭଲ କାମ କରୁଛି। କିନ୍ତୁ ମୁଁ ଯେଉଁ ସମୟରେ ବାଇବେଲ ପଢ଼ିବାକୁ ଲାଗିଲି,
ତ ସମୟରେ ମୁଁ ବାକ୍ୟ ଶୁଣିବାକୁ ଲାଗିଲି, ଗୋଟିଏ ଜିନିଷ ଆବିଷ୍କାର କଲି। ସେ ଆଜ୍ଞାଙ୍କୁ ମୁଁ କହିଲି, ଆପଣ ବହୁତ ଭଲ କାମ କରନ୍ତି, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ଆପଣଙ୍କ ଜୀବନରେ ଫାଷ୍ଟରେ ଉତ୍ତମ କର୍ମ କରିବା ପୂର୍ବରୁ ବାଇବଲରେ ଲେଖାଇଛି, ସୈତାନଠୁ ପୃଥକ ହେବାର ଅଛି। ଫାଷ୍ଟ ଆମ ହୃଦୟରେ ଯେଉଁ ପାପ ଅଛି ସେ ପାପରୁ ପୃଥକ ହେବାର ଅଛି। ସେ ସମୟରେ ସେ ମୋତେ ରାଗିଲା, ଆଉ ଉଲ୍ଲାଇ ଦେଲା, ଆଉ କହିଲା ଯା ବୋଲି କହିଲେ। ଯେଉଁ ସମୟରେ ଦେଖୁଥିଲି, ଯେଉଁ ସମୟରେ ମୁଁ ତାଙ୍କୁ ପ୍ରଶଂସା କଲି, ସେ ମୋତେ ଗାଡ଼ିରେ ବସାଇକି ବହୁତ ଭଲରେ ଭଲ ଭଲ ଜାଗା ବୁଲାଇଲା ମୋତେ। ଆଉ ସେ କହିଲା କି ଆମ ଘରକୁ ଯିବା ବୋଲି କହୁଥିଲା। କିନ୍ତୁ ଯେଉଁ ସମୟରେ ମୁଁ ତାଙ୍କ ହୃଦୟକୁ ଦେଖାଇଲି, ତୁମ ହୃଦୟରେ ପାପ ଅଛି, ଯଦି ବା ତୁମେ ଉତ୍ତମ କର୍ମ କରୁଛ, କିନ୍ତୁ ଉତ୍ତମ କର୍ମ ଦ୍ୱାରା, ତୁମ ଉତ୍ତମ କର୍ମ, ତୁମର ଗୁଡ୍ ୱାର୍କ ଦ୍ୱାରା, ତୁମର ଭଲ କାମ ଦ୍ୱାରା କେବେ ମଧ୍ୟ ଈଶ୍ୱରଙ୍କ ସାମ୍ନାରେ ଠିଆ ହୋଇପାରିବ ନାହିଁ। ସେ ସମୟରେ ତା ହୃଦୟରେ ବେଶୀ ଅନ୍ଧକାର ଲାଗିଲା। ମୋତେ ସେ କହିଲା କି ତୁ ଏଠାରୁ ଯା, ମୁଁ ଯାଉଛି ବୋଲି କହିଲା। ସେ ଯେଉଁ ପ୍ଲାନ୍ କରୁଥିଲୁ ଅଳ୍ପ 10-15 ମିନିଟ୍ ଭିତରେ ସବୁ ଭାଙ୍ଗିଗଲା। ମୁଁ ଯେଉଁ ସମୟରେ ଏ ବିଷୟକୁ ଚିନ୍ତା କରିବାକୁ ଲାଗିଲି, କାହିଁକି ସେ ଲୋକ ରାଗିଗଲା, ତ ଯେଉଁ ସମୟରେ ମୁଁ ଏ ବିଷୟକୁ ଚିନ୍ତା କରିବାକୁ ଲାଗିଲି, ଆଚ୍ଛା ତେବେ ଲୋକମାନେ କ'ଣ ଶୁଣିବା ପାଇଁ ଚାହାନ୍ତି, ମୋତେ ଭଲ ଲୋକ, ମୋତେ ଉତ୍ତମ ଲୋକ। ଆଜି ଆମେ ଯେଉଁ ସିନ୍କୁ ଦେଖୁଛୁ, ଯେଉଁ ସମୟରେ ଆପଣମାନଙ୍କ ଜୀବନରେ ମଧ୍ୟ ଯେଉଁମାନେ ଏ ବିଷୟକୁ ଶୁଣୁଛନ୍ତି, ଯେଉଁମାନେ ଏ ବାକ୍ୟକୁ ଶୁଣୁଛନ୍ତି, ଆପଣମାନଙ୍କୁ ମଧ୍ୟ ନିଜକୁ ଦେଖନ୍ତୁ କି ମୁଁ ଯେଉଁ ସମୟରେ ଭଲ କାମ କରୁଛି ମୋତେ କେମିତି ଲାଗୁଛି, ମୋତେ କିପରି ଲାଗୁଛି, ମୋତେ ଭଲ ଲାଗୁଛି, କିନ୍ତୁ ବାଇବେଲ କ'ଣ କହୁଛି। ଆମେ ଦେଖିବା, ଆମେ ଦେଖୁଛୁ କି ଯେଉଁ ସମୟରେ ମୁଁ ଭଲ କାମ କରୁଛି ମଧ୍ୟ କାହା ଦ୍ୱାରା କରୁଛି, ସୈତାନ ଦ୍ୱାରା। କାହିଁକି ଜାଣିଛନ୍ତି, ଯେହେତୁ ଆମ ହୃଦୟରେ, ଆମ ଜୀବନରେ ଫାଷ୍ଟ ଆମେ ପୃଥକ ହେଇନୁ ଏ ସୈତାନର ବନ୍ଧନରୁ, ବି ସୈତାନର କ୍ରୀତ ଦାସରୁ। ସେଥିପାଇଁ ଅନେକ ଲୋକମାନେ ଏ ବିଷୟରୁ କେବେ ମଧ୍ୟ ପୃଥକ ନ ହେଇକି ସେମାନେ ଭଲ କାମ କରନ୍ତି, ବାଇବେଲ ପଢ଼ନ୍ତି, ଦଶମାଂଶ ଦିଅନ୍ତି, ଆଉ ଉତ୍ତମ କର୍ମ କରନ୍ତି, ବହୁତ ଉତ୍ତମ କର୍ମ କରନ୍ତି। ଆଉ ସେମାନେ କହନ୍ତି ଆମେ ସମାଜରେ ଭଲ ଲୋକ, ଆମେ ଉତ୍ତମ ଲୋକ। ତ ଲୋକମାନେ ଏ ବିଷୟକୁ ସେମାନଙ୍କର ହୃଦୟରେ ରଖିକି ସେମାନେ ଭାବନ୍ତି ଆମେ ବେଶୀ ଭଲ ଲୋକ, କମ୍ସେ କମ୍ ଟିକେ ନା ଟିକେ ଭଲ ନା, ସମସ୍ତେ ଏ ପ୍ରକାର ଚିନ୍ତା କରନ୍ତି। କିନ୍ତୁ ବାଇବେଲ କ'ଣ କହୁଛି, ସେକେଣ୍ଡ ବିଷୟ ଦେଖିବେ। ଯେଉଁ ସମୟରେ ଲୋକମାନେ ମଦ ପିଅନ୍ତି, ଯେଉଁ ସମୟରେ ଖରାପ କାମ କରନ୍ତି, ଅବଭିୟସ୍ଲି ଆମେ କହିପାରୁ ସୈତାନ ୱାର୍କ, ଏଇଟା ସୈତାନର ଜୀବନ। ତ ଯେଉଁ ସମୟରେ ଲୋକମାନେ ଖରାପ କାମ କରନ୍ତି ସେମାନେ କ'ଣ କହନ୍ତି, ସେକେଣ୍ଡ ପିକ୍ଚର୍ ଦେଖିଲେ, ଏ ପିକ୍ଚର୍ ଦେଖିଲେ ସେ ସୈତାନର କାମ। ସେଥିପାଇଁ ଆମେ ଯେଉଁ ସମୟରେ ଚାରିଆଡ଼େ ଦେଖୁଛୁ ଲୋକମାନଙ୍କୁ, ସେମାନେ କହନ୍ତି ହେ ଏ ଲୋକ ଖରାପ ଜୀବନ ବଞ୍ଚୁଛି, ଇଏ ଚର୍ ଜୀବନ ବଞ୍ଚୁନି, ଇଏ ପ୍ରଭୁ ଭୟ ନାହିଁ, ଈଶ୍ୱର ବିଷୟରେ କିଛି ଜାଣିନି, ଏ ଲୋକ କିଛି ଜାଣିନି, କେବଳ ମନ୍ଦ କାମ କରୁଛି। ଯେଉଁ ସମୟରେ ଲୋକମାନଙ୍କର ଜୀବନରେ ଏ ପ୍ରକାର ବିଷୟକୁ ବାହାରିକି ଆସୁଛି, ସେ ସମୟରେ ସେମାନେ କହୁଛନ୍ତି ଏ ସୈତାନର ଜୀବନ ବଞ୍ଚୁଛି, ତୋ ହୃଦୟରେ ସୈତାନ ଅଛି, କାହିଁକି ସେପରି ବଞ୍ଚୁଛୁ, ଭଲ କାମ କରେ। ଏ ଦୁଇ ଜଣଙ୍କର କାମ ମାଲିକ ହେଉଛି ସୈତାନ, ଯେ ଭଲ କାମ କରୁଛି ଆଉ ଯେ ଖରାପ କାମ କରୁଛି, ସେମାନେ କାହା ଦ୍ୱାରା କରାଯାଉଛି, ସେମାନଙ୍କୁ ସୈତାନ ସେମାନଙ୍କୁ ଟକୁଛି। ଯେଉଁ ସମୟରେ ଆପଣମାନେ ଏ ବିଷୟକୁ ଗଭୀର ଭାବରେ ନିରୀକ୍ଷଣ କରିବେ, ଆଚ୍ଛା ତେବେ ମୋର ମାଲିକ କିଏ, ବାଇବଲରେ ଲେଖାଯାଇଛି ସୈତାନ ଆପଣଙ୍କର ମାଲିକ, ସୈତାନର କ୍ରୀତ ଦାସ। ଆମେ ଏ ବିଷୟକୁ ଦେଖିଲେ ଅନେକ ଲୋକମାନେ ରାଗି ବି ଯାଆନ୍ତି କି ଅନେକ ଲୋକମାନେ ଏ ବିଷୟକୁ ଗ୍ରହଣ କରିପାରୁନାହାନ୍ତି, ଏଇଟା କିପରି ହେଇପାରିବ, ସତ ଏଇଟା। କାହିଁକି ଜାଣିଛନ୍ତି, ଯେହେତୁ ଫାଷ୍ଟ ଆପଣମାନଙ୍କ ଜୀବନରେ ଉତ୍ତମ କର୍ମ କିମ୍ବା ମନ୍ଦ କର୍ମ ଏ ବିଷୟକୁ ଗୁରୁତ୍ୱ ଦେବା ପୂର୍ବରୁ ଆପଣଙ୍କ ଜୀବନରେ ମାଲିକର ପରିବର୍ତ୍ତନ ହେବାର ଅଛି। ମୁଁ ଆଜି ଆଉ ଗୋଟେ ସେକେଣ୍ଡ ପିକ୍ଚର୍ ଦେଖେଇବି। ସେକେଣ୍ଡ ପିକ୍ଚର୍ ଦେଖୁଛନ୍ତି, ଯେଉଁ ସମୟରେ ଆପଣଙ୍କର ଶରୀରରେ ମ୍ୟାଲେରିଆର ଜୀବାଣୁ ଭିତରେ ପ୍ରବେଶ କଲା, ସେ ସମୟରେ କ'ଣ ହେଉଛି, ଲକ୍ଷଣ କ'ଣ ବାହାରୁଛି, ଥଣ୍ଡା ହେଉଛି, ମୁଣ୍ଡ ଟିକେ ବତାଉଛି ବା ଥଣ୍ଡା ହେଇକି ଅନେକ ପ୍ରକାର ମ୍ୟାଲେରିଆର ଲକ୍ଷଣ ଯାକ ଅଛି, ଥଣ୍ଡା ହେଉଛି, ଶୀତ ହେଉଛି, କାଶ ହେଉଛି, ଆଉ ଅନେକ ଏ ପ୍ରକାର ମ୍ୟାଲେରିଆ ଜୀବାଣୁର ଲକ୍ଷଣ ଅଛି, ଯେପରି ଆପଣମାନେ ପିକ୍ଚର୍ ଦେଖୁଛନ୍ତି। ତେବେ ଆମେ କ'ଣ କହିବାକୁ, ଯେଉଁ ସମୟରେ ସେ କାଶୁଛି ବା ଯେଉଁ ସମୟରେ ସେ ଥଣ୍ଡା ହେଉଛି ବା ଯେଉଁ ସମୟରେ ସେ ମୁଣ୍ଡ ବଥା ହେଉଛି, ସେ ସମୟରେ ଆମେ କ'ଣ କହିବା, ଡକ୍ଟର କ'ଣ ବୋଲି ଦେଖିବ, ସେ ବ୍ଲଡ଼୍ ଟେଷ୍ଟ କରିବ ସେ, ଆଉ ସେ ସମୟରେ ଜାଣିବ ଯେ ନାଇଁ ଏ ଲୋକ ମ୍ୟାଲେରିଆ ହେଇଛି। ତ ଡକ୍ଟର
ଏ ଥଣ୍ଡା ହେଉଛି, ଖାସ ହେଉଛି, ବା ଏ ପ୍ରକାର ଲକ୍ଷଣ ଦେଖାଯାଉଛି, ଡକ୍ଟର ସେଟା ଦେଖିବା ପରିବର୍ତ୍ତେ ତା ଶରୀରରେ ଜୀବାଣୁ ପ୍ରବେଶ କରିସାରିଛି, ମ୍ୟାଲେରିଆର ଜୀବାଣୁ ପ୍ରବେଶ କରିସାରିଛି। ଏ ମ୍ୟାଲେରିଆକୁ କିପରି ମରାଯିବ, ଏ ମ୍ୟାଲେରିଆକୁ କିପରି ସମାଧାନ କରାଯିବ, ସେ ମେଡ଼ିସିନ୍ ଦିଅନ୍ତି। ଠିକ୍ ସେହିପରି ଆପଣମାନେ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ଆପଣମାନଙ୍କ ଜୀବନରେ ମିଛ ବାହାରୁଛି, ରାଗ ବାହାରୁଛି, ଟକ ବିଷୟ ବାହାରୁଛି, ବ୍ୟଭିଚାର ହୃଦୟ ବାହାରୁଛି। ଯେଉଁ ସମୟରେ ଏ ବିଷୟ ଆମ ହୃଦୟରେ ବାହାରିକି ଆସୁଛି, ଆମେ କହିପାରେ କାହିଁକି ତୁ ମିଛ କହୁଛୁ, ଆମେ କହିପାରୁଛୁ ଏ କାହିଁକି ତୁ ଭୁଲ କାମ କରୁଛୁ, କିନ୍ତୁ ସେଇଟା ହେଉଛି ଲକ୍ଷଣ। ମୁଖ୍ୟ ବିଷୟ କିଏ ଅଛି ଭିତରେ? ଶୈତାନ। ତ ଲୋକମାନଙ୍କ ହୃଦୟ ଭିତରେ ଶୈତାନ ଥାଇକି ଯେପରି ଜୀବାଣୁ ହେଉଛି ମୁଖ୍ୟ ଜିନିଷ, ଆଉ ଲକ୍ଷଣ ଦେଖୁଛନ୍ତି, ଏ ଲକ୍ଷଣ ଏ ସବୁ ହେଉଛି ତା'ର ଜୀବାଣୁର ଲକ୍ଷଣ ସବୁ, ବା ଜ୍ୱର ହେଉଛି, ମୁଣ୍ଡବଥା ହେଉଛି, ଖାସୁଛି, ଶୀତ ହେଉଛି, ଏସବୁ କାହାର ଲକ୍ଷଣ? ମ୍ୟାଲେରିଆ ଜୀବାଣୁର ଲକ୍ଷଣ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଯେଉଁ ସମୟରେ ଆମ ହୃଦୟରେ ରାଗ ବାହାରିକି ଆସୁଛି, ଯେଉଁ ସମୟରେ ଆମ ହୃଦୟରେ ମିଛ ବାହାରିକି ଆସୁଛି, ଯେଉଁ ସମୟରେ ଆମ ହୃଦୟରେ ବ୍ୟଭିଚାର ଚିନ୍ତା ବାହାରିକି ଆସୁଛି, ଖରାପ ଚିନ୍ତା ବାହାରିକି ଆସୁଛି, ଆମେ ଅନେକ ସମୟରେ ନିଷ୍ପତ୍ତି ନେଉଛୁ, ମୁଁ ଏବେଠୁ ଭୁଲ କାମ କରିବି ନାହିଁ, ମୁଁ ଏବେଠୁ ମିଛ କହିବି ନାହିଁ, ମୁଁ ଏବେଠୁ ଭଲ କାମ କରିବି। କିନ୍ତୁ ଅନେକ ସମୟରେ କଣ୍ଟ୍ରୋଲ ବାହାରେ ସବୁ ଜିନିଷ ବାହାରିକି ଆସୁଛି, କିଏ ସେ ବିଷୟକୁ ଯୋଗାଉଛି? ଯେଉଁ ସମୟରେ ଆମମାନେ ବାଇବଲରେ ଦେଖୁଛୁ, ଅନେକ ଲୋକମାନେ ଏ ବିଷୟକୁ ନ ଜାଣିକି ସେମାନେ କ'ଣ କରନ୍ତି, ଚେଷ୍ଟା କରନ୍ତି ଈଶ୍ୱରଙ୍କ ସାମ୍ନାରେ ଉତ୍ତମ ହେବା ପାଇଁ। ମୁଁ ଜଣେ ପାଷ୍ଟର, ମୁଁ ଜଣେ ଭଲ ଲୋକ, ମୁଁ ଜଣେ ସୁସମାଚାର ପ୍ରଚାର କରୁଛି, ଚର୍ଚ୍ଚର ଜଣେ ବେଷ୍ଟ ଲୋକ। ଅନେକ ସମୟରେ ଲୋକମାନେ ଏ ପ୍ରକାର ବିଷୟରେ ଢାଙ୍କି ହେଇକି ସେମାନେ ଭଲ ଲୋକର ଡ୍ରେସ୍ ପରିଧାନ କରନ୍ତି, ଆଉ ଲୋକମାନଙ୍କ ସାମ୍ନାରେ କହନ୍ତି ଆମେ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ଆଜି ଆମେ ଗୋଟିଏ ବାକ୍ୟ ଦେଖିବା, ଯେଶାୟା ପୁସ୍ତକ 64:6 ବାକ୍ୟ, ଏ ଜାଗାରେ ଲେଖା ହେଇଛି, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ। କାରଣ ଆମ୍ଭେମାନେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଓ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ। ବାଇବଲରେ କ'ଣ କହୁଛେ ଜାଗାରେ, ଆମ୍ଭମାନଙ୍କର ଧର୍ମକର୍ମ। ଧର୍ମକର୍ମ ମାନେ କ'ଣ? ଚୋର କରିବା, ମିଛ କହିବା, ରାଗିବା, ଏଇଟା ଧର୍ମକର୍ମ କି? ନାହିଁ। ଧର୍ମକର୍ମ ହେଉଛି ସୁସମାଚାର ପ୍ରଚାର କରିବା, ଲୋକମାନଙ୍କ ପାଇଁ ବଞ୍ଚିବା, ଆଉ ଅନ୍ୟକୁ ସାହାଯ୍ୟ କରିବା, ଆଉ ଅନ୍ୟମାନଙ୍କ ସାମ୍ନାରେ ଆମେ ଉତ୍ତମ କାମ କରିବା, ବ୍ୟବସ୍ଥା ମାନିବା, ଆଉ ଚର୍ଚ୍ଚ ବିଷୟରେ କି ବାଇବଲ ପଢ଼ିବା, ଅନେକ ଧର୍ମକର୍ମ ବିଷୟ ଅଛି। ଏ ପ୍ରକାର ଧର୍ମକର୍ମ କ'ଣ ବାଇବଲ କହୁଛି, କିପରି ଦେଖାଯାଉଛି? ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ତେବେ ଆମମାନେ ଏ ବିଷୟ ଚିନ୍ତା କଲେ, କାହିଁକି ପରମେଶ୍ୱର କହିଲେ କି ତୁମର ଧର୍ମକର୍ମ କିମ୍ବା ଆମମାନଙ୍କର ଉତ୍ତମ କର୍ମ ଈଶ୍ୱରଙ୍କ ସାମ୍ନାରେ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ? ଯଦି ଆପଣମାନେ ଏ ବିଷୟକୁ ଚିନ୍ତା କରିବାକୁ ଲାଗିବେ, ସେ ସମୟରେ ଆପଣମାନେ ଏ ବାକ୍ୟର ମର୍ମକୁ ବୁଝିପାରିବେ। ଆଜି ମୁଁ କହିବା ପାଇଁ ଚାହୁଁଛି କି ମୋର ଉତ୍ତମ କର୍ମ, ଯଦି ମୁଁ ଶେଷ ପର୍ଯ୍ୟନ୍ତ, ମୋର ଜୀବନର ଶେଷ ପର୍ଯ୍ୟନ୍ତ ଏ ବିଷୟକୁ ନ ଜାଣିକି ଉତ୍ତମ କର୍ମ କରି ଚାଲିବି, ଭଲ କାମ କରିକି ଚାଲୁଥିବି, କିନ୍ତୁ ଶେଷରେ ପରମେଶ୍ୱର ମୋତେ କହିବେ ତୋର ଭଲ କର୍ମ, ତୋର ଉତ୍ତମ କର୍ମ ଅଶୁଚି ବସ୍ତ୍ର ତୁଲ୍ୟ, ସେତେବେଳେ ମୁଁ କ'ଣ କହିବି, ସେତେବେଳେ ପରମେଶ୍ୱର ସାମ୍ନାରେ ମୁଁ କ'ଣ ବୋଲି କହିପାରିବି, କିନ୍ତୁ ସେତେବେଳେ ମୁଁ କ'ଣ ଉତ୍ତର ଦେଇପାରିବି? ପରମେଶ୍ୱର କହିବେ ତୋର ଉତ୍ତମ କର୍ମ, ତୋର ଭଲ କର୍ମ ଅଶୁଚି ବସ୍ତ୍ର ତୁଲ୍ୟ। ତେବେ ଏ ଲୋକ ସ୍ୱର୍ଗକୁ ଯାଇପାରିବ କି? ଯଦି ମୋର ଉତ୍ତମ କର୍ମ, ମୋର ଭଲ କାମ ଈଶ୍ୱରଙ୍କ ସାମ୍ନାରେ ଅଶୁଚି ବସ୍ତ୍ର ତୁଲ୍ୟ, ଯୋଗ୍ୟ ନାହିଁ, ଗ୍ରହଣ ଯୋଗ୍ୟ ନୁହେଁ, ତେବେ ଏ ଲୋକ କ'ଣ ଈଶ୍ୱର ଗ୍ରହଣ କରିବେ କି? ସ୍ୱର୍ଗକୁ ଯାଇପାରିବ କି? କେବେ ବି ନାହିଁ। ତା'ମାନେ ଏଠି ଗୋଟେ ସମସ୍ୟା ରହିଛି ଆମ ଜୀବନରେ, ଏ ବିଷୟକୁ ଫାଷ୍ଟ ଜାଣିବାର ଅଛି ଯେ ମୋର ଉତ୍ତମ କର୍ମ ପରମେଶ୍ୱର ଦେଖୁଛନ୍ତି ନା ନାହିଁ, ମୋର କର୍ମ ପରମେଶ୍ୱର ଗ୍ରହଣ କରୁଛନ୍ତି କି ନାହିଁ। ଯେଉଁ ସମୟରେ ଏ ବିଷୟକୁ ଆମମାନେ ଦେଖୁଛୁ ବାଇବଲରେ, ମୋର ଉତ୍ତମ କର୍ମ କାହିଁକି ପରମେଶ୍ୱର ଗ୍ରହଣ କରୁନାହାନ୍ତି, ମୋର ଧର୍ମକର୍ମ, ମୋର ଈଶ୍ୱର ସେବା ବିଷୟ, ମୋର ବାଇବଲ ପଢ଼ିବା, ମୋର ଉତ୍ତମ କର୍ମ ଯାହା ବି ବ୍ୟବସ୍ଥା ପାଳନ କରିବା, ପରମେଶ୍ୱର ଦେଖୁଛନ୍ତି ନା ନାହିଁ? ଯେଉଁ ସମୟରେ ଆମମାନେ ଏ ବିଷୟକୁ ଦେଖୁଛୁ,
ଏ ସ୍କ୍ରିନ୍ରେ ଦେଖୁଛନ୍ତି। ମୋର ଉତ୍ତମ କର୍ମ ବି ଖରାପ, ମୋର ଉତ୍ତମ କର୍ମ ବି ଆଉ ମୋର ମନ୍ଦ କର୍ମ ବି କିଏ ମୋତେ କଣ୍ଟ୍ରୋଲ କରୁଛି? ଆପଣମାନେ ଦେଖୁଛନ୍ତି ସୈତାନ। କାହିଁକି ଜାଣିଛନ୍ତି? ଆମ ଜୀବନରେ ମାଲିକ ହେଉଛି ସୈତାନ। ଆମ ଜୀବନରେ ପ୍ରଥମେ ମାଲିକର ପରିବର୍ତ୍ତନ ଦରକାର। ଯଦି ଆପଣମାନଙ୍କ ଜୀବନରେ ଯୀଶୁଖ୍ରୀଷ୍ଟ ମାଲିକ ହେବେ, ତେବେ ଯୀଶୁଙ୍କର ପ୍ରେମ, ଯୀଶୁଙ୍କର ଉତ୍ତମତା, ଯୀଶୁଙ୍କର ସେବା, ଯୀଶୁଙ୍କର ସବୁ ଲକ୍ଷଣ ଆପଣଙ୍କ ଜୀବନରେ ପ୍ରକାଶିତ ହେବ। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ କି ଆମ ଜୀବନରେ ମାଲିକ କିପରି ପରିବର୍ତ୍ତନ ହେଲା, କିମ୍ବା ମାଲିକ କିପରି ଆମ ଜୀବନରେ ପରିବର୍ତ୍ତନ କରାଗଲା, ସେ ବିଷୟରେ ଆମେ ସୁସମାଚାର କ୍ଲାସ୍ରେ ଦେଖିବା। ଯେଉଁ ସମୟରେ ମୁଁ ଏ ବାକ୍ୟକୁ ଜାଣିନଥିଲି, ସେ ସମୟରେ ଅନେକ ଚେଷ୍ଟା କଲି। ମୁଁ ବି ଜଣେ ପାଷ୍ଟର ପରେଇବା ପାଇଁ, ମୁଁ ବି ଜଣେ ଭଲ ଲୋକ ହେବା ପାଇଁ, ମୁଁ ବି ଜଣେ ଉତ୍ତମ ଲୋକ ହେବା ପାଇଁ, ଈଶ୍ୱରଙ୍କ ସାମ୍ନାରେ ଗୋଟେ ଭଲ କାମ କରିକି ଠିଆ ହେବା ପାଇଁ ମୁଁ ବି ଚାହୁଁଥିଲି। ସେଥିପାଇଁ ଅନେକ ଥର ଚର୍ଚ୍ଚ ଗଲେ ଦଶମାଂଶ ଦେଲି, ଅନେକ ଥର ଚର୍ଚ୍ଚରେ ସେଠି ପକେଟ୍ ଖର୍ଚ୍ଚ ମଧ୍ୟ ସେଠି ଅଫରିଂ ଦେଲି, କିମ୍ବା ଭିକାରୀମାନଙ୍କୁ ଦାନ ଦେଲି, କିମ୍ବା ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କଲି, କିମ୍ବା ଭଲ ଭଲ କାମ କଲି, ଯେପରି ମୁଁ ନିଜେ ମଧ୍ୟ ଖୁସି ହେଇପାରିବି ଆଉ ମୁଁ ପ୍ରଭୁଙ୍କୁ କହିଲି ଏ ପରମେଶ୍ୱର ମୁଁ ଉତ୍ତମ କର୍ମ କଲି, ପରମେଶ୍ୱର ମୁଁ ଦଶ ଆଜ୍ଞା ପାଳନ କରୁଛି। ସେଥିପାଇଁ ମୋର ଜୀବନରେ ମୁଁ ନିଜର କର୍ମକୁ ଦେଖିକି ମୁଁ ବହୁ ସନ୍ତୁଷ୍ଟ ହେଲି। କିଏ ମଧ୍ୟ ମୋତେ କହିଲେନି କି ଖରାପ କାମ ବୋଲିକି, କିନ୍ତୁ ମୋର କର୍ମକୁ ଦେଖିକି ନିଜକୁ ମୁଁ ସନ୍ତୁଷ୍ଟ ହେଲି ଆଉ ଅନ୍ୟ ଲୋକମାନେ ମୋତେ ଦେଖିଲେ ବହୁତ ଖୁସି ହେଲେ, ହଁ ଯା ହିଉ ତୋର ଉତ୍ତମ କର୍ମ ବେଶୀ ବଢ଼ିଆ। ଯେଉଁ ସମୟରେ ମୁଁ ବାଇବଲର ବାକ୍ୟକୁ ଦେଖିବାକୁ ଲାଗିଲି, ପରମେଶ୍ୱରଙ୍କର ବାକ୍ୟ ମୋତେ କିପରି ଦେଖାଉଛି, ମୋର ଜୀବନରେ ପରମେଶ୍ୱରଙ୍କ ବାକ୍ୟ କ'ଣ ଦେଖାଉଛି, ଆଜି ମୁଁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆମର ଉତ୍ତମ କର୍ମ କରିକି, ଆମର ଉତ୍ତମ କର୍ମ, ଆମର ଭଲ କାମ ଈଶ୍ୱରଙ୍କ ସାମ୍ନାରେ ଗୋଟେ ଛିଣ୍ଡା କନା ସଦୃଶ ବା ଅଶୁଚି ବସ୍ତ୍ର ତୁଲ୍ୟ। କ'ଣ ପାଇଁ ଜାଣିଛନ୍ତି? ଯେହେତୁ ମାଲିକର ପରିବର୍ତ୍ତନ ନାହିଁ ଏଠି, ମାଲିକ ଓ ସୈତାନ। ରୋମୀ ପୁସ୍ତକ 7:14, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ ଏହା ଆମ୍ଭେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପର କ୍ରୀତ ଦାସ। ମୋର ମାଲିକ ଯଦି ସୈତାନ, ମୁଁ ଯେତିକି ବି ଉତ୍ତମ କର୍ମ କଲେ ମଧ୍ୟ, ମୁଁ ଯେତିକି ବି ଈଶ୍ୱରଙ୍କ ସାମ୍ନାରେ ଭଲ କାମ କରିବା ପାଇଁ ଚେଷ୍ଟା କଲେ ମଧ୍ୟ, ପରମେଶ୍ୱରଙ୍କ ସାମ୍ନାରେ ମୁଁ ଠିକ୍ ଲୋକ ହେଇପାରିବି ନାହିଁ, କିମ୍ବା ମୁଁ ଧାର୍ମିକ ଲୋକ ହେଇପାରିବି ନାହିଁ, କିମ୍ବା ମୁଁ ସ୍ୱର୍ଗକୁ ଯିବା ଲୋକ ହେଇପାରିବି ନାହିଁ। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ, କାହିଁକି ପରମେଶ୍ୱର ଆମମାନଙ୍କୁ ଏ ଜାଗାରେ ରଖିଲେ? ଏ ବିଷୟକୁ ନ ଜାଣିକି ସେମାନେ ଈଶ୍ୱରଙ୍କ ସାମ୍ନାରେ ସିଦ୍ଧ ହେବା ପାଇଁ ଉତ୍ତମ କର୍ମ କରିକି ବଞ୍ଚୁଛନ୍ତି। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଥମେ ଆମ ଜୀବନକୁ ଆବିଷ୍କାର କରିବାର ଅଛି, ବା ଆମ ହୃଦୟରେ ସୈତାନକୁ ଆବିଷ୍କାର କରିବାର ଅଛି। ସୈତାନ କିପରି ଲୋକମାନଙ୍କ ହୃଦୟରେ ବା ଆମ ହୃଦୟରେ କାମ କରୁଛି, ଯେଉଁ ସମୟରେ ଆପଣମାନେ ସୈତାନର ଅସ୍ତିତ୍ୱକୁ ପାଇବେ, ଯେଉଁ ସମୟରେ ଆପଣମାନଙ୍କ ହୃଦୟରେ ସୈତାନ କିପରି ଆପଣଙ୍କୁ ଟକୁଛି, ସୈତାନ କିପରି ଆମକୁ ଭ୍ରାନ୍ତ କରୁଛି, ଯଦି ଆପଣମାନେ ଏ ବିଷୟକୁ ଆବିଷ୍କାର କରିବେ, ସେ ସମୟରେ ଆପଣମାନଙ୍କ ଜୀବନରେ ସେ ସମୟଠାରୁ ଆପଣମାନଙ୍କ ଜୀବନରେ ଆଉ ସୈତାନକୁ ଆବିଷ୍କାର କଲା ପରେ ହିଁ କିପରି ସୈତାନ ଆମମାନଙ୍କୁ ଟକୁଛି କ୍ରମାଗତ ଭାବରେ, ନୈତିକ ଶିକ୍ଷା ଦ୍ୱାରା, ଉତ୍ତମ କର୍ମ ଦ୍ୱାରା, ଆଉ ଅନେକ ଧର୍ମକର୍ମ ଦ୍ୱାରା ସୈତାନ ଲୋକମାନଙ୍କୁ ସଦ୍ଭବେଶ ଧାରଣ କରୁଛି, ଆଉ ଲୋକମାନଙ୍କ ସାମ୍ନାରେ ସେ ନିଜେ ଈଶ୍ୱର ବୋଲି ଦେଖାଉଛି, ଆଉ ସୈତାନ ଲୋକମାନଙ୍କୁ ଚିନ୍ତା ଦ୍ୱାରା ଅନେକ ଲୋକମାନେ ନିଜର ଚିନ୍ତା ଦ୍ୱାରା ଟକି ହେଉଛନ୍ତି, ବା ସୈତାନ ଦ୍ୱାରା ଅନେକ ଲୋକମାନେ ଟକି ହେଉଛନ୍ତି। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ, ଆମ ଜୀବନରେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବା ପୂର୍ବରୁ ଆମ ଜୀବନରେ ସୈତାନର ଅଭିଳାଷ ବା ସୈତାନର କାମ, ସୈତାନର ଅସ୍ତିତ୍ୱ ଆମ ଜୀବନରେ କିପରି ଟକୁଛି, ଆମକୁ କିପରି ସୈତାନ ଟକିକି ଆସୁଛି, ସେ ବିଷୟକୁ ଆପଣମାନେ ଫାଷ୍ଟ ଆବିଷ୍କାର କରନ୍ତୁ। ଆଜି ମୁଁ ଏ ପିକ୍ଚର ମାଧ୍ୟମରେ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଉତ୍ତମ କର୍ମ ହେଉ କିମ୍ବା ଆପଣମାନଙ୍କର ମନ୍ଦ କର୍ମ ହେଉ, କିଏ ଆପଣଙ୍କୁ କରାଉଛି? ପ୍ରଥମେ ଆମ ଜୀବନରେ ସୈତାନକୁ ଆବିଷ୍କାର କରିବାର ଅଛି। ସୈତାନ କିପରି ଆମକୁ ଟକୁଛି ବା ସୈତାନ କିପରି ଆମମାନଙ୍କୁ ଭ୍ରାନ୍ତ କରୁଛି, ବାଇବଲ ଦ୍ୱାରା ହିଁ ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ହୃଦୟରେ ସୈତାନ କିପରି ଆପଣଙ୍କୁ ଟକୁଛି, ସେ ବିଷୟରେ ପାଇପାରିବେ। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ,
ସୈତାନ ଅନେକ ଲୋକମାନଙ୍କୁ ଏ ପ୍ରକାର ଭ୍ରାନ୍ତ କରିକି ଏ ପ୍ରକାର ସେମାନଙ୍କର ଚକ୍ଷୁକୁ ବନ୍ଦ କରିକି ସେମାନଙ୍କୁ ଉତ୍ତମ ହେବା ପାଇଁ, ସେମାନେ ଭଲ ଚେଷ୍ଟା କରିବା ପାଇଁ, ଉତ୍ତମ କାମ କରିବା ପାଇଁ ସୈତାନ ସମସ୍ତଙ୍କୁ ଏ ପିକ୍ଚର ଯେପରି ଦେଖାଉଛି ଠିକ୍ ସେପରି ସମସ୍ତଙ୍କୁ ଟକିକି ଆସୁଛି। ସେଥିପାଇଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଗସ୍ପେଲ୍ ଟକ୍ ମାଧ୍ୟମରେ, ଏ ଗସ୍ପେଲ୍ ସିରିଜ୍ ମାଧ୍ୟମରେ ଆପଣମାନେ ଆବିଷ୍କାର କରିପାରିବେ କି ମୋ ଜୀବନରେ କିପରି ସୈତାନ ଟକିକି ଆସୁଛି, ସୈତାନର ଅସ୍ତିତ୍ୱ ମୋ ଜୀବନରେ କିପରି କାମ କରୁଛି। ଆପଣମାନେ ଯେଉଁ ସମୟରେ ଏ ବିଷୟକୁ ଅଧିକରୁ ଅଧିକ ଆବିଷ୍କାର କରିବେ, ଅଧିକରୁ ଅଧିକ ଜାଣିବେ, ଜାଣିବାକୁ ଲାଗିବେ, ସେ ସମୟଟାରୁ ଆପଣମାନଙ୍କ ଜୀବନରେ କୃତକ ହେବାକୁ ଆରମ୍ଭ ହେବ। ସେ ସମୟଟାରୁ ଆପଣମାନଙ୍କ ଜୀବନରେ ଅନୁଗ୍ରହ ରାସ୍ତାକୁ ପାଇପାରିବେ। ଆଚ୍ଛା, ମୁଁ ଗୋଟେ ଲୋକ ଯିଏକି ଅନୁଗ୍ରହ ବିନା ମୋ ଜୀବନରେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରିବି ନାହିଁ। ମୁଁ ଗୋଟେ ଲୋକ ଯିଏକି ଈଶ୍ୱରଙ୍କର ଦୟା ବିନା, ଈଶ୍ୱରଙ୍କର ଅନୁଗ୍ରହ ବିନା ମୁଁ କେବେ ମଧ୍ୟ ଆଶୀର୍ବାଦ ପାଇପାରିବି ନାହିଁ। ଏ ପ୍ରକାର ଲୋକ ଆପଣମାନେ ହେଇପାରିବେ। ସେଥିପାଇଁ କହିବା ପାଇଁ ଚାହେଁ, ଅନୁଗ୍ରହ ପାଇବା ପୂର୍ବରୁ କି ଆପଣମାନେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବା ପୂର୍ବରୁ ଆପଣମାନଙ୍କ ଜୀବନରେ ଏ ବିଷୟକୁ ଆବିଷ୍କାର କରନ୍ତୁ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏହି ମୂଲ୍ୟବାନ ଟପିକ୍ ପାଇଁ ଆପଣମାନେ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ।